ଅଲଗା ଦୃଶ୍ୟ ସେଇଭଳି ଦେଖୁଛନ୍ତି। କେତେ ସଂଖ୍ୟାରେ ଭକ୍ତ ଏଇ ଯେଉଁ ବ୍ୟାରିକେଡ଼ର ଦୃଶ୍ୟ ଦେଖୁଛନ୍ତି, କ୍ୟାମେରାମ୍ୟାନଙ୍କୁ ଏଇ ପୁରା ଦୃଶ୍ୟ ଦେଖେଇବେ ଆପଣ ଏଇ ଭିଡ଼କୁ ଦେଖୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଏଇ ଦୃଶ୍ୟ ଆମେ ଦେଖେଇଥାଉ, କେବଳ ଆଜି ନୁହଁ କି ଗତକାଲି ନୁହଁ କି ଆସନ୍ତାକାଲି ନୁହଁ, ଏଇ ଭିଡ଼ ପ୍ରତ୍ୟେକ ଦିନର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଟିକେ ଜନ୍ମଚକ୍ଷୁରେ ଦର୍ଶନ କରିବା ପାଇଁ କାହିଁ କେତେ ଆଡ଼ୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଶ୍ରୀମନ୍ଦିର। ଏବଂ ଟିକେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେବାକୁ, କାରଣ ଭକ୍ତ ଶ୍ରଦ୍ଧାଳୁମାନେ ତ ରହୁନାହାନ୍ତି, ମନରେ ତ ସେମାନଙ୍କର ଗୋଟିଏ ଆଶା ରହିଛି ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିଦେବୁ। ସେଥିପାଇଁ କୌଣସି ଭକ୍ତ ଶ୍ରଦ୍ଧାଳୁ ରହୁନାହାନ୍ତି, ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି, କାରଣ ସୁଯୋଗ ମିଳିବ କି ନାହିଁ ମଙ୍ଗଳ ଆଳତୀର ଦର୍ଶନ କରିବାକୁ। ସେଥିପାଇଁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଛି, ବାସ୍ତବରେ ସୁଯୋଗ ମିଳିବ କି ନାହିଁ, କାରଣ ଶ୍ରୀମନ୍ଦିର ଭିତରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଏବଂ କିଛି ସମୟ ପାଇଁ ଯେହେତୁ ଅସ୍ଥାୟୀ ବ୍ୟାରିକେଡ଼କୁ ବନ୍ଦ କରାଯାଇଥିଲା, ଏବଂ ବର୍ତ୍ତମାନ ପୁନର୍ବାର ସେ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ସମସ୍ତେ। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ରୂପେ ସେଡ଼୍ ମଧ୍ୟ ପ୍ରକମ୍ପିତ ହୋଇଛି, ଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ନିତ୍ୟକର୍ମ ସାରି ଅସହ୍ୟ ଥଣ୍ଡାକୁ ମଧ୍ୟ ଖାତିର ନ କରି ଆସିଛନ୍ତି ମହାପ୍ରଭୁଙ୍କ ଟିକେ ଚର୍ମଚକ୍ରୀରେ ଦର୍ଶନ କରିବେ। ଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ଼ ଦେଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି। ଏବଂ ଏପଟର ଦୃଶ୍ୟ ମଧ୍ୟ ଟିକେ ଦେଖେଇବାକୁ ଚାହିଁବେ, ଆପଣ ଦେଖନ୍ତୁ ଏପଟେ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କର ପାଳି ପଡ଼ିବ, କାରଣ ଗୋଟିଏ ବ୍ୟାରିକେଡ଼ର ଦୃଶ୍ୟ ଆମେ ଦେଖେଇଲୁ, ବ୍ୟାରିକେଡ଼ ସମ୍ପୂର୍ଣ୍ଣ ରୂପେ ଖାଲି ହୋଇଗଲା। ଏଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ଏମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ପାଳି ପଡ଼ିବ, କେତେବେଳେ ବ୍ୟାରିକେଡ଼ ହଟିବ ଏବଂ ଭକ୍ତ ଭଗବାନଙ୍କର ମହାମିଳନ ହେବ, ସେ ଦୁର୍ଲଭ ଦର୍ଶନ କରିବେ, ସେ ମଙ୍ଗଳ ଆଳତୀକୁ ମଧ୍ୟ ଦର୍ଶନ କରିବେ। ଏବଂ ଯେଉଁ କଥା ମୁଁ କହୁଥିଲି, ଯେଉଁ ଅପେକ୍ଷା ରହିଥିଲା ଭକ୍ତମାନଙ୍କର, ଭିତରଛ ମହାପାତ୍ର କେତେବେଳେ ଆସିବେ, କେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ, ଏହି ଅପେକ୍ଷା ସମସ୍ତ ଶ୍ରଦ୍ଧାଳୁମାନଙ୍କର ରହିଥାଏ। ଏବଂ ଆଜି ମଧ୍ୟ ଅନୁରୂପ ଭାବରେ ସେହି ଅପେକ୍ଷା ସମସ୍ତଙ୍କର ରହିଥିଲା। ଏବଂ ଭିତରଛ ମହାପାତ୍ର ଆସିବା କ୍ଷଣି ହିଁ 5:08 ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଥିଲା। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତ ମାନେ ଯେଉଁ ଅପେକ୍ଷା କରିଛନ୍ତି, ଅପେକ୍ଷାର ମଧ୍ୟ ଅନ୍ତ ଘଟିବାକୁ ଯାଉଛି କିଛି ସମୟ ପରେ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଟିକେ ଚେଷ୍ଟା କରିବା ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ, ଯେହେତୁ ବ୍ୟାରିକେଡ଼ ପଡ଼ିଯାଇଛି ଏବଂ ଯିବାଟା ଟିକେ ସମ୍ଭବପର ହେଉନାହିଁ, ତଥାପି ଆମେ ଟିକେ ଚେଷ୍ଟା କରିବା ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ, କିପରି ଭାବରେ ଅପେକ୍ଷା ସେମାନଙ୍କ ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ସେମାନେ ବ୍ୟଗ୍ର ହୋଇଛନ୍ତି, ହୋଇଛି ସେମାନେ ହିଁ କହିପାରିବେ ବାସ୍ତବରେ ସେମାନଙ୍କର ଅପେକ୍ଷାର ଅନ୍ତ କ'ଣ। ଏବଂ ଆମେ ଟିକେ ଚେଷ୍ଟା କରିବା ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, ଯେଉଁମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ବ୍ୟାରିକେଡ଼ଟି ଖାଲି ହେଲା ପରେ ଏମାନଙ୍କୁ ଛଡ଼ାଯିବ, ଯେହେତୁ ଭାବରେ ଇଏ ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଅର୍ଗସ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଟପ୍ ଆଙ୍ଗେଲ୍ରୁ ସର୍ଟ ଦେଖେଇବେ, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପ୍ରତିକ୍ରିୟା ନେଇଯିବା। କ'ଣ କହିବା, କେଉଁଠୁ ଆସିଥିଲେ? ବାଲେଶ୍ୱରରୁ ଆସି ଭୋଗରାଇରୁ। ଆଉ କିଛି ସମୟର ଅପେକ୍ଷା, ତାପରେ ଛଡ଼ାଯିବ ଆପଣଙ୍କୁ? ଆମେ ତ ଅପେକ୍ଷା କରିଛୁ, ବହୁତ ବ୍ୟାକୁଳ ହେଉଛି ଆଜ୍ଞା। ସକାଳୁ ସକାଳୁ ଦର୍ଶନ କରିବା ବହୁତ ଇଚ୍ଛା ଆଜ୍ଞା ଆଜ୍ଞା। ମନକୁ ନେଇକି ଆସିଛୁ, ନୂଆ ବର୍ଷଟା ଭଲ ହଉ, ଭଲରେ କଟୁ, ଏମିତି ସେମିତି ତ ବହୁତ ଚିନ୍ତା ନେଇକି ଆସିଛୁ ଆଉ ପିଲାମାନଙ୍କର ଭଲ ପାଇଁ। ଆଜ୍ଞା ଭଲରେ କଟେ, ବହୁତ ଭଲରେ କଟେ, ଆଜ୍ଞା।